ଭାଉଜ ଓ ଭାଉଜ ଏ ତମ ପାଉଁଜି କାନ ଫୁଲ ନାକ ଫୁଲ ସଫା କରୁନା। ନାଇଁ ବା ଆମର ମୋ ମର୍ଦ ନାହିଁ ତ ସେଥିପାଇଁ ମୁଁ କରିବି ଥାଉ। ତମ ଘରେ ଆଉ କିଏ ନାହାନ୍ତି ତମେ କହୁନ ଆଣିବେ କରିବେ ଆଉ କିଏ ଯେ ଅଛନ୍ତି ଟିକେ ଡାକ ନହେଲେ କରିବେ। ମୁଁ ଆଜି ସକାଳୁ ଜମା ଆମର କାମ ହେଇନି ସେ କଲେ ଟିକେ ଭଲ ହୁଅନ୍ତା ଆଉ। ଆଉ ତମେ ଏତେ କହୁଛ ତାହେଲେ ଗୋଟେ ଡାଇମଣ୍ଡ ନେକଲେସ ଟା ଅଛି ଟିକେ ସଫା କରିଦବ। ଏଇଠି ବସିକି କରୁନା। ହଉ ଦିଅ ସଫା। ଏଇଟା କେତେ ଟଙ୍କାର ହାର ବଢିଆ ହାରଟା ହେଇଛି। ଏ ହାର ମୋ ସିଏ ଆଣିଥିଲେ 5 ଲକ୍ଷ ଟଙ୍କା ନେଇଥିଲା। अच्छा ଏଇ ହାରଟାକୁ ଚୋରି କରିଦେଲେ ପୁରା ଲାଇଭ ଜିଙ୍ଗାଲାଲା ହେଇଯିବ ଆଉ। ହଁ ଭାବୁଛ କଣ କରୁନା ଜଲ୍ଦି ସଫା କର। ହଁ ସଫା କରିଛି କରିଦବା ସଫା ବଢିଆ ହବ ଆଉ। ଶଳା ମୁଁ ଜିମ୍ ଯାଉଛି ତୁ ମୋ ଆଗକୁ ନେଇକି ମୋ ନେକଲେସ ମୋ ପୁଣି ମୋ ଅଣ୍ଡରା ଛାଡିବି ଖାଇ। कहानी का पहाड़ी